ହ୍ୟାଲୋ ଏଭ୍ରିୱାନ୍, କାଲି ଆମର ଏପଟେ କୁଆପଥର ସହ ବର୍ଷା ଆଉ ପବନ ହେଇଛି। ତେଣୁ ବାହାରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୁଁ ସବୁକିଛି ଝାଡ଼ୁ କରିକି, ଧୋଇ ଦେଇକି ସଫା କରିଦେଇଥିଲି। ଅସନା ଜାଗାରେ ରହିବା ପାଇଁ ତ ଭଲ ଲାଗେନି, ତେଣୁ ମୁଁ ସବୁକିଛି ସଫା କରିଦେଇଥିଲି। ତାପରେ ଏପଟେ ଥିଲା ମୋର ବାସନ ଗୁଡ଼ାକ, ଧୋଇକି ଆଣି ଆସିଥିଲି। ତାପରେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଶୁଖିନଥିଲା ତ ଶୁଖେଇ ଦେଇଥିଲି। ଖରା ତ ନା, ଏମିତି ପବନ ବାଜିକି ଶୁଖିବ ବୋଲି। ତାପରେ ଚାଉଳ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ମାମା ଶୋଇଥିଲା, ତାକୁ ପଳେଇ ଆସିଥିଲି ଉଠେଇବା ପାଇଁ। ତାକୁ କେତେ ବଢ଼ିଆ ଗେଲ କରିକି ଉଠେଇଲି ବୋଲି ସେ ଖୁସି ହେଇକି ଉଠିଲା। ଆଉ କେଉଁ ପିଲା ହେଇଥିଲେ ତ କାନ୍ଦିଥାନ୍ତା। ମାମା କେତେ ଖୁସିରେ ଉଠି ପଡ଼ିଲା। ତାପରେ ମୁଁ ତା ପାଇଁ ଟିକେ ପିଠା ବନେଇକି ତାକୁ ଖୁଆଇଦେଲି। ଖୁଆଇ ଦେଇକି ତାକୁ ଛାଡ଼ିଦେଲି, ସେ ଖେଳୁଥିଲା। ତାପରେ ମୁଁ ବାବୁଙ୍କ ପାଇଁ ବି କିଛି ପିଠା ବନେଇ ଦେଇଥିଲି। ଚକୁଳି ପିଠା ହେବ ବୋଲି ଜାଣିକି ବାବୁ ଟିକେ ଚିକେନ୍ ଧରିକି ଆସିଥିଲେ। ଚକୁଳି ସହିତ ସେ ଚିକେନ୍କୁ ଖାଇ ଦେଇକି ଡ୍ୟୁଟି ପଳେଇଥିଲେ। ତାପରେ ଏପଟେ ମାମାକୁ ମୁଁ ଫ୍ରେଶ୍ କରେଇ ଦେଇଥିଲି। ଫ୍ରେଶ୍ ହେଇଯାଇଥିଲା ଯେମିତି, ଶୋଇପଡ଼ିଲା। ତାପରେ ମୁଁ ଚାଲିଥିଲି ଗାଧେଇବା ପାଇଁ। ଗାଧେଇକି ପଳେଇ ଆସିଥିଲି ଆଉ ରୋଷେଇ କାମ ବି ସାରି ଦେଇକି, ବାବୁ ଆଣିଥିଲେ କିଛି ଚିପ୍ସ, ଖାଇ ଖାଇକା ବସିଥିଲି। ଆଜି ପାଇଁ ଏତିକି, ରହୁଛି।